ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଶୀତଦିନେ କିପରି ନେବେ ତ୍ୱଚାର ଯତ୍ନ। ଆସନ୍ତୁ ଜାଣିବା। ଶୀତଦିନରେ ଥଣ୍ଡା ବଢ଼ିବା କାରଣରୁ ଆମ ତ୍ୱଚା ଶୁଷ୍କ ପଡ଼ିଯାଏ। ଫଳରେ ତ୍ୱଚାରେ ବିଭିନ୍ନ ସମସ୍ୟା ଦେଖାଯାଏ। ବିଶେଷ କରି ତ୍ୱଚା ଶୁଖିଯିବା ଠାରୁ ଆରମ୍ଭ କରି ଓଠ ଫାଟିବା, ଗୋଡ଼ ଫାଟିବା, ଚର୍ମ କୁଣ୍ଡେଇ ହେବା, ତ୍ୱଚା ଶୁଖିଲା ପଡ଼ି ଧଳା ପଡ଼ିଯିବା ବା ଶୀତଫୁଲା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଶୀତଦିନରେ ଆଉ ଏକ ସମସ୍ୟା ହେଲା ମଶା କାମୁଡ଼ିବା। ମଶା କାମୁଡ଼ିବା ଯୋଗୁଁ ତ୍ୱଚା ଫୁଲିଯିବା ସହ କୁଣ୍ଡେଇ ହୋଇ ନାଲି ପଡ଼ିଯାଏ। ତେଣୁ ଶୀତଦିନରେ ତ୍ୱଚାର ଯତ୍ନ ଅଧିକ ନେବାର ଆବଶ୍ୟକତା ରହିଛି। ସାଧାରଣତଃ ଶୀତଦିନେ ସାବୁନ ବିଲକୁଲ ବ୍ୟବହାର କରନ୍ତୁ ନାହିଁ। ଏହା ଚର୍ମରେ ଲଗାଇବା ଦ୍ୱାରା ତ୍ୱଚା ଆହୁରି ଶୁଷ୍କ ହୋଇଯାଏ। ଶୀତଦିନରେ ସବୁବେଳେ ସାଧା ପାଣିରେ ଗାଧୋଇବେ। ଅଧିକାଂଶ ଲୋକ ଶୀତଦିନେ ଗରମ ପାଣିର ବ୍ୟବହାର ଅଧିକ କରିଥାନ୍ତି। ଫଳରେ ତ୍ୱଚାର ଚିକ୍କଣ ଅଂଶ ବାହାରି ଯାଇ ତ୍ୱଚା ଶୁଷ୍କ କରିଦିଏ। ତେଣୁ ସବୁବେଳେ ଗାଧୋଇବା ବେଳେ ନଖ ଉଷୁମ ପାଣି କିମ୍ବା ସାଧା ପାଣିର ବ୍ୟବହାର କରନ୍ତୁ। ସାବୁନ ବଦଳରେ ମାଇଲ୍ଡ ବଡି ୱାଶ୍ ବ୍ୟବହାର କରିପାରିବେ, ନଚେତ୍ ଏଭଳି ସାବୁନ ବ୍ୟବହାର କରିବେ ଯେଉଁଥିରେ ମଇଶ୍ଚରାଇଜର ଅଂଶ ଅଧିକ ଥାଏ। ପ୍ରାୟ ଲୋକ ଗାଧୋଇବା ପୂର୍ବରୁ ଦେହରେ ତେଲ ଲଗାଇଥାନ୍ତି, କିନ୍ତୁ ଏହି ତେଲ ଗାଧୋଇବା ବେଳେ ତ୍ୱଚାରୁ ବାହାରିଯାଏ। ସବୁବେଳେ ଗାଧୋଇ ସାରିବା ପରେ ତେଲ ଲଗାଇବା ଆବଶ୍ୟକ। ରନ୍ଧା ବା ମରା ନଡ଼ିଆ ତେଲ ତ୍ୱଚାରେ ଲଗାଇ ପାରିବେ। ଏହା ତ୍ୱଚାକୁ ନମନୀୟ ରଖିବାରେ ସାହାଯ୍ୟ କରେ। ପ୍ରାୟ ଲୋକ ନଡ଼ିଆ ତେଲରେ କର୍ପୂର ମିଶାଇ ଲଗାନ୍ତି, ହେଲେ ଏହା କେତେକ ଲୋକଙ୍କର ତ୍ୱଚାଜନିତ ଆଲର୍ଜି କରାଏ। କେତେକ ଲୋକଙ୍କୁ ତେଲ ଲଗାଇବା ଦ୍ୱାରା ତେଲିଆ ବା ଚିପ୍ ଚିପ୍ ଲାଗିଥାଏ। ଏଭଳି କ୍ଷେତ୍ରରେ ମଇଶ୍ଚରାଇଜର ଲଗାଇ ପାରିବେ। ଶୀତଦିନରେ ଲୋକଙ୍କର ଅଭ୍ୟାସ ଥାଏ ଖରାରେ ବସିବା, କିନ୍ତୁ ବେଶୀ ଖରା ସଂସ୍ପର୍ଶରେ ଆସିବା ଯୋଗୁଁ ପ୍ରାୟ ଲୋକଙ୍କର ସନ୍ ଆଲର୍ଜି ଓ ସନବର୍ଣ୍ଣ ହୋଇଯାଏ। ଏଭଳି କ୍ଷେତ୍ରରେ 10ରୁ 12ଟା ମଧ୍ୟରେ ଖରାରେ ବସନ୍ତୁ ନାହିଁ। ସକାଳ 6ଟାରୁ 8ଟା ମଧ୍ୟରେ ହେଉଥିବା ଖରା କ୍ଷତିକାରକ ନୁହେଁ। କେବଳ ଖରାଦିନରେ ନୁହେଁ, ବରଂ ଶୀତ ଦିନରେ ବି ସନସ୍କ୍ରିନ୍ ଲଗାଇବା ଜରୁରୀ। ହାତ, ମୁହଁ, ବେକ ଓ ପାଦରେ ପ୍ରଥମେ ମଇଶ୍ଚରାଇଜର ଲଗାଇ ପାରିବେ। ତାପରେ ସନସ୍କ୍ରିନ୍କୁ ଅଧିକ ମାତ୍ରାରେ ଲଗାଇବେ। ଯଦି ଅଧିକ ସମୟ ଧରି ଖରାରେ ରହିବାକୁ ପଡ଼ୁଛି, ତେବେ 2-3 ଘଣ୍ଟା ବ୍ୟବଧାନରେ ସନସ୍କ୍ରିନ୍କୁ ଲଗାଇ ପାରିବେ। ମଇଶ୍ଚରାଇଜର ଦିନକୁ ଦୁଇଥର ବ୍ୟବହାର କରିବେ। ଗାଧୋଇ ସାରିବା ପରେ ଓ ରାତିରେ ଶୋଇବାକୁ ଯିବା ପୂର୍ବରୁ ଧୁଆଧୋଇ ହୋଇ ଆଉ ଥରେ ମଇଶ୍ଚରାଇଜର ଲଗାଇବେ। ଯଦି ପାଦ ଶୁଷ୍କ ରହୁଛି, ତେବେ ମୋଜା ଏବଂ ଚପଲ ବ୍ୟବହାର କରନ୍ତୁ। ନଖ ସବୁବେଳେ ଛୋଟ ରଖନ୍ତୁ। ବେଳେବେଳେ ରାତିରେ ଶୋଇଥିବା ବେଳେ ଅଜାଣତରେ ନଖରେ ତ୍ୱଚା ରାମ୍ପି ହୋଇଯାଏ। ଫଳରେ ତ୍ୱଚା ନାଲି ପଡ଼ିଯାଇ ଘା ହୋଇଯାଏ। ଶୀତ ଦିନରେ କଟନ୍ କପଡ଼ାର ପୋଷାକ ପିନ୍ଧନ୍ତୁ। ଶୀତକୁ ରୋକିବା ପାଇଁ ବ୍ୟବହାର କରୁଥିବା କମ୍ବଳ ଓ ଶୀତବସ୍ତ୍ରକୁ ସିଧାସଳଖ ବ୍ୟବହାର କରନ୍ତୁ ନାହିଁ। ସବୁବେଳେ କଟନ୍ ପୋଷାକ ପିନ୍ଧି ଶୀତବସ୍ତ୍ର ବ୍ୟବହାର କରନ୍ତୁ। ରାତିରେ ଯେଉଁ କମ୍ବଳ ବ୍ୟବହାର କରୁଛନ୍ତି, ତା ତଳେ ଏକ କଟନ୍ ବେଡ଼ସିଟ୍ ପକାଇ ଘୋଡ଼େଇକି ଶୁଅନ୍ତୁ। ଶୀତଦିନେ କେମିତି ନେବେ ଓଠର ଯତ୍ନ? ଶୀତଦିନେ ସାଧାରଣତଃ ଓଠ ଶୁଷ୍କ ହୋଇଯାଏ ଓ ଓଠ ଫାଟେ ଏବଂ ଓଠରୁ ଚୋପା ଛାଡ଼ିଥାଏ, କାରଣ ଓଠର ଚମଡ଼ା ବହୁତ ପତଳା। ଖାସ୍ କରି ଶୀତଦିନେ ଓଠରୁ ପାଣି ଅଂଶ କମିଯାଏ, ଫଳରେ ଓଠ ଫାଟି ଦରଜ ହୁଏ। ଓଠ ଶୁଖିଗଲେ ଆମେ ଓଠରେ ଛେପ ଲଗାଇ କିମ୍ବା ବାରମ୍ବାର ଓଠରେ ଜିଭ ମାରିଥାଉ। ହେଲେ ଏହାଦ୍ୱାରା ଓଠ ଅଧିକ ଶୁଷ୍କ ହୋଇ ଦରଜ ହୁଏ। ମହିଳାମାନେ ଓଠରେ ଲିପଷ୍ଟିକ୍, ଲିପଗ୍ଲସ୍ ଲଗାଇବାକୁ ପସନ୍ଦ କରନ୍ତି। ହେଲେ କେତେକ ମହିଳାଙ୍କର ଲିପଷ୍ଟିକ୍ ଲଗାଇବା ଦ୍ୱାରା ଆଲର୍ଜି ହୋଇଥାଏ। ଏସବୁ ସମସ୍ୟା ରୋକିବା ପାଇଁ ଓଠରେ ଛେପ ଲଗାନ୍ତୁ ନାହିଁ। ଓଠକୁ ଦାନ୍ତରେ ଚୋବାଇବେ ନାହିଁ। ବର୍ତ୍ତମାନ ବଜାରରେ ବିଭିନ୍ନ ଲିପ୍ ବାମ୍ ମିଳୁଛି। ଆପଣ ତାକୁ ଦିନରେ 5ରୁ 6 ଥର ଓଠରେ ଲଗାଇ ପାରିବେ। ନଚେତ୍ ଗୁଆ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଆଜିକାଲି ଖରାରୁ ଓଠକୁ ସୁରକ୍ଷା ଦେବା ପାଇଁ ଲିପ୍ ବାମ୍ ମିଳୁଛି, ତାହା ମଧ୍ୟ ବ୍ୟବହାର କରିପାରିବେ। କେତେକ କ୍ଷେତ୍ରରେ ଭିଟାମିନ୍ ଅଭାବରୁ ମଧ୍ୟ ଓଠ ଶୁଷ୍କ ହୋଇଯାଏ। ତେଣୁ ଖାଦ୍ୟରେ ସବୁଜ ପନିପରିବା, ଫଳମୂଳ, ଡ୍ରାଏଫ୍ରୁଟ୍ ସାମିଲ କରନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଶୀତଦିନେ ତ୍ୱଚାର ଚମକ ପାଇଁ କ'ଣ ଖାଇବେ? ଋତୁ ଅନୁଯାୟୀ ଫଳ, ପନିପରିବା ଖାଦ୍ୟରେ ସାମିଲ କରନ୍ତୁ। ବିଭିନ୍ନ ପ୍ରକାର ଶାଗ, ଡ୍ରାଏଫ୍ରୁଟ୍, ଗଜାମୁଗ, ଅଣ୍ଡା, ମାଛ ଆଦିକୁ ଖାଦ୍ୟରେ ସାମିଲ କରନ୍ତୁ। ଜଣେ ବ୍ୟକ୍ତି ଦୈନିକ 2ରୁ 3 ଲିଟର ପାଣି ପିଇବା ଜରୁରୀ। ପଇଡ଼ ପାଣି, ଲେମ୍ବୁ ପାଣି, ଭିଟାମିନ୍ ସି ଯୁକ୍ତ ଖାଦ୍ୟକୁ ପ୍ରତ୍ୟେକ ନିଜ ଡାଏଟ୍ରେ ସାମିଲ କରନ୍ତୁ। ତ୍ୱଚାଜନିତ କୌଣସି ଆଲର୍ଜି ହେଲେ ତାକୁ ଅଣଦେଖା ନକରି ଚର୍ମ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ବିନା ଡାକ୍ତରଙ୍କ ପରାମର୍ଶରେ ତ୍ୱଚାରେ କୌଣସି ଔଷଧ ବ୍ୟବହାର କରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।